ओडिशा कथा मनकु आसिले साधारणतः कौन भावना आसे बोधोए एमिति एक राज्य जार विकासर यात्रा टिके डेरी आरंभ हैला किंतु जदि कुहा जाए जे एहार इतिहास एक संपूर्ण अलग कहानी कहूची एक बहुत जटिल आउ आश्चर्य करदेवा भली कहानी तेबे आसंतु आज सेही ऐतिहासिक रहस्यर पर्दाफाश करिबा। भाबंतु टिके गोटिए पटे एमिति एक भूमि जहाँ प्राकृतिक संबଳରେ भरपूर थिला आ अन्यपटे ସେହି ଭୂମିର ଲୋକଙ୍କ ପାଖରେ କୌଣସି ରାଜନୈତିକ ଶକ୍ତି ହିଁ ନଥିଲା। ଏମିତି ଏକ ବିରୋଧାଭାସ କେମିତି ସମ୍ଭବ ହେଲା? ଏହାରି ଭିତରେ ହିଁ ଲୁଚି ରହିଛି ଓଡ଼ିଶାର ପ୍ରକୃତ କାହାଣୀ। ତେବେ ଏ କାହାଣୀକୁ ଭଲ ଭାବରେ ବୁଝିବାକୁ ହେଲେ ଚାଲନ୍ତୁ ପ୍ରଥମେ ଓଡ଼ିଶାର ସେହି ସମୃଦ୍ଧି ବିଷୟରେ ଜାଣିବା ଯାହା ବିଷୟରେ ଆଜିକାଲି ବୋଧହୁଏ ଏତେଟା କଥାବାର୍ତ୍ତା ହୁଏନି। ଆସନ୍ତୁ ଟିକେ ଓଡ଼ିଶାର ଉପକୂଳ ଅଞ୍ଚଳକୁ ଦେଖିବା। ଭାବି ଦେଖନ୍ତୁ ଟିକେ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଏହି ସବୁ ନଦୀର ପଟୁମାଟିରେ ତିଆରି ଏକ ବିଶାଳ ତ୍ରିକୋଣ ଭୂମି। ଏହାକୁ ପୂର୍ବ ଭାରତର ଶସ୍ୟ ଭଣ୍ଡାର କହିଲେ କିଛି ଭୁଲ ହେବନି। ଆଉ ଧାନ ଚାଷ ପାଇଁ ତ ଏହାଠୁ ବଡ଼ି ଭଲ ଜାଗା ଆଉ କ'ଣ ଥାଇପାରେ? ଏଠି ଏତେ ଚାଉଳ ହେଉଥିଲା ଯେ ନିଜର ଆବଶ୍ୟକତା ପୂରଣ କରିବା ପରେ ବି ବଳକା ରହୁଥିଲା। ଆଉ ସେହି ବଳକା ଚାଉଳ ବ୍ରିଟିଶ ସାମ୍ରାଜ୍ୟର ଅନ୍ୟ ଅଞ୍ଚଳକୁ ଏପରିକି ସେମାନଙ୍କ ସେନାକୁ ବି ଖାଇବାକୁ ଯୋଗାଉଥିଲା। ଦୁର୍ଭିକ୍ଷ କମିଶନଙ୍କ ତଥ୍ୟକୁ ଦେଖନ୍ତୁ। ବାଲେଶ୍ୱର ଭଳି ଜିଲ୍ଲାରୁ ପ୍ରଚୁର ପରିମାଣରେ ଚାଉଳ ବାହାରକୁ ରପ୍ତାନି ହେଉଥିଲା। ଏଇଥିରୁ ସଫା ସଫା ଜଣାପଡ଼ୁଛି ଯେ ଏଠାକାର କୃଷି କେବଳ ସ୍ଥାନୀୟ ବ୍ୟବହାର ପାଇଁ ନଥିଲା, ବରଂ ଏହା ଏକ ବଡ଼ ବାଣିଜ୍ୟିକ ନେଟୱାର୍କର ଅଂଶ ଥିଲା। କିନ୍ତୁ କଥା କ'ଣ କେବଳ ଧାନ ଚାଷରେ ସରିଯାଇଥିଲା? ନା, ଆଦୌ ନୁହେଁ। ଓଡ଼ିଶାର ଅର୍ଥନୀତିର ମୂଳଦୁଆ ଆହୁରି ବହୁତ କିଛି ଥିଲା। ଏହି ଚିତ୍ରକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି। ଦେଖିଲେ, ଚାଉଳ ତ ଥିଲା, ତା ସାଙ୍ଗକୁ ଥିଲା ଜଙ୍ଗଲରୁ ମିଳୁଥିବା କାଠ ଆଉ ଲାଖ ଭଳି ଜିନିଷ। ଉପକୂଳରେ ଲୁଣ ଉତ୍ପାଦନ ହେଉଥିଲା। ଆଉ ହସ୍ତତନ୍ତ ଆଉ ଖଣିଜ ସମ୍ପଦକୁ ତ ଭୁଲି ହେବନି। ମୋଟ ଉପରେ ବ୍ରିଟିଶମାନେ ଆସିବା ଆଗରୁ ଏଠି ଏକ ବହୁତ ମଜବୁତ ଆଉ ଆତ୍ମନିର୍ଭରଶୀଳ ଅର୍ଥବ୍ୟବସ୍ଥା ଥିଲା। ତେବେ ଏବେ ମୁଖ୍ୟ ପ୍ରଶ୍ନକୁ ଆସିବା। ଯଦି ଏତେ ସମ୍ବଳ ଥିଲା, ଏତେ ଉତ୍ପାଦନ ହେଉଥିଲା, ତାହେଲେ ସେହି ଅଞ୍ଚଳର ଲୋକଙ୍କ ପାଖରେ ରାଜନୈତିକ କ୍ଷମତା କାହିଁକି ନଥିଲା? କୁଆଡ଼େ ଗଲା ସେହି ଶକ୍ତି? ଆଉ ଏଇଠୁ ହିଁ କାହାଣୀ ଏକ ନୂଆ ମୋଡ଼ ନେଉଛି। ଏହାର କାରଣ ହେଉଛି ବ୍ରିଟିଶମାନଙ୍କର ଏକ ଚତୁର ଆଉ ବହୁତ ସ୍ପଷ୍ଟ ରଣନୀତି। ସେମାନେ ନିଜ ସାମ୍ରାଜ୍ୟକୁ ଦୁଇ ଭାଗରେ ବାଣ୍ଟି ଦେଇଥିଲେ। ଗୋଟିଏ ହେଲା ସମ୍ବଳ କ୍ଷେତ୍ର, ଯେମିତିକି ଓଡ଼ିଶା। ଏ ଜାଗାଗୁଡ଼ିକର କାମ ଥିଲା କେବଳ ରାଜସ୍ୱ ଆଉ ସମ୍ପଦ ତିଆରି କରିବା। ଆଉ ଦ୍ୱିତୀୟଟି ହେଲା କ୍ଷମତା କେନ୍ଦ୍ର, ଯେମିତି କଲିକତା, ମାଡ୍ରାସ। ଏଠି ବସି ସେମାନେ ପୁରା ଦେଶକୁ ଶାସନ କରୁଥିଲେ। ତେଣୁ ଓଡ଼ିଶାର ଭାଗ୍ୟରେ କେବଳ ସମ୍ବଳ ଯୋଗାଇବା ଲେଖା ଥିଲା, ଶାସନ କରିବା ନୁହେଁ। ଆଉ ଏହି ରଣନୀତିକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଯାହା କଲେ ତାହା ଆହୁରି ଭୟଙ୍କର ଥିଲା। ସେମାନେ ଜାଣିଶୁଣି ଓଡ଼ିଆ ଭାଷା କହୁଥିବା ସମସ୍ତ ଅଞ୍ଚଳକୁ ଛିନ୍ନ ଛିତ୍ର କରିଦେଲେ। ଦେଖନ୍ତୁ, ଉପକୂଳ ଅଞ୍ଚଳକୁ କଲିକତାରୁ ଶାସନ କରାଗଲା, ଦକ୍ଷିଣ ଅଞ୍ଚଳକୁ ମାଡ୍ରାସରୁ ଆଉ ପଶ୍ଚିମ ଅଞ୍ଚଳକୁ ନାଗପୁରରୁ। ଏହାର ଉଦ୍ଦେଶ୍ୟ ଗୋଟିଏ ହିଁ ଥିଲା, ଯେମିତି ଓଡ଼ିଆମାନେ କେବେ ଏକାଠି ହୋଇ ଏକ ରାଜନୈତିକ ଶକ୍ତି ଭାବେ ଛିଡ଼ା ନ ହୋଇପାରିବେ। ଆଉ ଏହି ବିଭାଜନର ପରିଣାମ କ'ଣ ହେଲା? ଭାବିଲେ ଆଶ୍ଚର୍ଯ୍ୟ ଲାଗିବ। ଓଡ଼ିଶାର ନିଜର ବୋଲି କିଛି ରହିଲାନି। ନା ଥିଲା କୌଣସି ପ୍ରାଦେଶିକ ରାଜଧାନୀ, ନା ଥିଲା କୌଣସି ବିଧାନସଭା ଯୋଉଠି ନିଜ କଥା ରଖିହେବ। ଏପରିକି ଗୋଟିଏ ହାଇକୋର୍ଟ ବି ନଥିଲା। ଓଡ଼ିଶା ପାଇଁ ସବୁ ନିଷ୍ପତ୍ତି ନିଆଯାଉଥିଲା ବାହାରେ, କଲିକତାରେ, ମାଡ୍ରାସରେ କିମ୍ବା ନାଗପୁରରେ। ଆଉ ଏହି ଯେଉଁ ରାଜନୈତିକ ଅବହେଳା ଥିଲା, ତାର ସବୁଠୁ କରାଳ ରୂପ ଦେଖିବାକୁ ମିଳିଲା 1866 ମସିହାରେ। ସେହି ଭୟଙ୍କର ଦୁର୍ଭିକ୍ଷରେ, ଯାହାକୁ ଆମ ଇତିହାସ 9 ଅଙ୍କ ଦୁର୍ଭିକ୍ଷ ନାମରେ ମନେ ରଖିଛି। ଏହାଠୁ ବଡ଼ ବିଡ଼ମ୍ବନା ଆଉ କ'ଣ ହୋଇପାରେ? ଯେଉଁ ମାଟିରେ ଏତେ ଚାଉଳ ଉତ୍ପାଦନ ହେଉଥିଲା, ଯେଉଁ ମାଟି ସାମ୍ରାଜ୍ୟକୁ ଖାଇବାକୁ ଦେଉଥିଲା, ସେହି ମାଟିର ଲୋକ ହିଁ ଭୋକରେ ଟଳି ପଡ଼ିଲେ। ମନେ ରଖିବା ଦରକାର, ଏହା ଫସଲ ହାନି ଯୋଗୁଁ ହୋଇନଥିଲା। ଏହା ଥିଲା ପ୍ରଶାସନିକ ବିଫଳତାର ପରିଣାମ, ଶାସନର ସମ୍ପୂର୍ଣ୍ଣ ବିଫଳତା। ଆଉ ଏହି ବିଫଳତାର ମୂଲ୍ୟ କେତେ ଥିଲା ଜାଣନ୍ତି? 1/3। ହଁ, ଠିକ୍ ଶୁଣିଲେ। ସେ ସମୟର ମୋଟ ଜନସଂଖ୍ୟାର ପ୍ରାୟ 1/3 ଲୋକ ମୃତ୍ୟୁବରଣ କଲେ। ପ୍ରତି 3 ଜଣରେ ଜଣେ। ଗୋଟିଏ ପୂରା ପିଢ଼ି ଶେଷ ହୋଇଗଲା, କେବଳ ପ୍ରଶାସନିକ ଉଦାସୀନତା ପାଇଁ। ଏହି ଦୁର୍ଭିକ୍ଷ ପରେ ଯେଉଁ ତଦନ୍ତ ହେଲା, ସେଥିରେ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରାଗଲା। ପ୍ରଶ୍ନଟି ଥିଲା, ଏହି ଦୁର୍ଭିକ୍ଷ କ'ଣ ପ୍ରକୃତରେ ଖାଦ୍ୟର ଅଭାବ ପାଇଁ ହୋଇଥିଲା, ନା ଏହା ଶାସନଗତ ବିଫଳତାର ପରିଣାମ ଥିଲା? ତଦନ୍ତକାରୀମାନେ କେବଳ ଫସଲ ହାନିକୁ ନ ଦେଖି ସମସ୍ୟାର ମୂଳକୁ ଯିବାକୁ ଚେଷ୍ଟା କଲେ। ଆଉ ତଦନ୍ତ ରିପୋର୍ଟରୁ ଯାହା ଜଣାପଡ଼ିଲା, ତାହା ଚକିତ କଲା ଭଳି ଥିଲା।
ରିପୋର୍ଟ ସ୍ପଷ୍ଟ କଲା ଯେ ଏହା ଖାଦ୍ୟର ଅଭାବ ନଥିଲା, ବରଂ ଏହା ଥିଲା ଶାସନର ସମ୍ପୂର୍ଣ୍ଣ ବିଫଳତା। ସାହାଯ୍ୟ ପହଞ୍ଚିବାରେ ବହୁତ ଡେରି ହେଲା, ପରିବହନ ବ୍ୟବସ୍ଥା ଏକଦମ ଦୁର୍ବଳ ଥିଲା, ଠିକ୍ ସମୟରେ ଖବର ପହଞ୍ଚି ପାରିଲା ନାହିଁ, ଆଉ ପ୍ରଶାସନ ପରିସ୍ଥିତିକୁ ଠିକ୍ ଭାବେ ଆକଳନ କରିପାରିଲା ନାହିଁ। ଏସବୁ ମିଶି ବିପର୍ଯ୍ୟୟକୁ ଆହୁରି ବଡ଼ କରିଦେଲା। ଆଉ ସବୁଠୁ ବଡ଼ କଥା ହେଲା, ଏ କଥା ଆମେ କହୁନୁ, ପରେ ଯେତେବେଳେ ତଦନ୍ତ ହେଲା, ଖୋଦ୍ ବ୍ରିଟିଶ ଅଧିକାରୀମାନେ ନିଜ ରିପୋର୍ଟରେ ମାନିଥିଲେ ଯେ ଏହି ଦୁର୍ଭିକ୍ଷ, ବିଳମ୍ବ, ଖରାପ ଯୋଗାଯୋଗ ଏବଂ ପ୍ରଶାସନିକ ଉଦାସୀନତା ଯୋଗୁଁ ହିଁ ଏତେ ଭୟଙ୍କର ରୂପ ନେଇଥିଲା। ସେମାନେ ଜାଣିଥିଲେ ଏହାକୁ ରୋକାଯାଇ ପାରିଥାନ୍ତା। ଏ ଘଟଣାଗୁଡ଼ିକ କେବଳ ଇତିହାସର ପୃଷ୍ଠାରେ ରହିଗଲା ନାହିଁ, ଏହାର ପ୍ରଭାବ ବହୁତ ଦୀର୍ଘସ୍ଥାୟୀ ଥିଲା। ଆସନ୍ତୁ ଦେଖିବା କେମିତି। ବର୍ଷ ବର୍ଷ ଧରି ଗୋଟିଏ ସ୍ୱତନ୍ତ୍ର ରାଜନୈତିକ ପରିଚୟ ନଥିବାରୁ ଓଡ଼ିଶା ଅନେକ କ୍ଷେତ୍ରରେ ପଛରେ ପଡ଼ିଗଲା। ଶିକ୍ଷା ହେଉ କିମ୍ବା ରାସ୍ତାଘାଟ ଭଳି ଭିତ୍ତିଭୂମି ଅନ୍ୟ ଅଞ୍ଚଳ ତୁଳନାରେ ଏଠି ବିକାଶ ବହୁତ ଧୀର ଗତିରେ ହେଲା। ଶେଷରେ ଯାଇ 1936ରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେଲା। ତେଣୁ ଯେତେବେଳେ 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ମାନ୍ୟତା ପାଇଲା, ସେତେବେଳକୁ ଏହାକୁ ବହୁତ ପଛରୁ ଆରମ୍ଭ କରିବାକୁ ପଡ଼ିଥିଲା। ଶିକ୍ଷା କ୍ଷେତ୍ରରେ ଆଧୁନିକ ସ୍କୁଲର ଅଭାବ ଥିଲା, ପରିବହନ ବ୍ୟବସ୍ଥା ପଛୁଆ ଥିଲା, ଆଉ ସ୍ଥାନୀୟ ସ୍ତରରେ ନେତୃତ୍ୱ ନେବା ଭଳି ଅନୁଷ୍ଠାନ ଗଢ଼ି ଉଠିବାକୁ ବି ବହୁତ ଡେରି ହୋଇଯାଇଥିଲା। ଏଇଥିରୁ ଆମେ ଗୋଟିଏ କଥା ସ୍ପଷ୍ଟ ଭାବରେ ବୁଝିପାରୁଛେ, ଓଡ଼ିଶାର ଯେଉଁ ଔପନିବେଶିକ କାହାଣୀ, ତାହା ଏହାର ମାଟି କିମ୍ବା ଲୋକଙ୍କର ଦୁର୍ବଳତା ଯୋଗୁଁ ନୁହେଁ, ବରଂ ଏହା ଥିଲା ବର୍ଷ ବର୍ଷ ଧରି ଚାଲି ଆସିଥିବା ଏକ ଢାଞ୍ଚାଗତ ଅବହେଳାର କାହାଣୀ। ଶେଷରେ ଏତିକି କୁହାଯାଇପାରେ ଯେ ଯେତେବେଳେ ଆମେ ଇତିହାସକୁ ଠିକ୍ ଭାବେ ଦେଖିବା, ସେତେବେଳେ ପ୍ରକୃତ କଥାଟା ବୁଝାପଡ଼େ। ଓଡ଼ିଶାର ଅର୍ଥନୈତିକ ଉତ୍ପାଦନ କ୍ଷମତା ଏବଂ ରାଜନୈତିକ ଶକ୍ତିହୀନତା ଭିତରେ ଥିବା ଏହି ଫରକକୁ ବୁଝିଲେ ଆମେ ଏହି ଅଞ୍ଚଳର ଅତୀତକୁ ଏକ ସମ୍ପୂର୍ଣ୍ଣ ଏବଂ ସମ୍ମାନଜନକ ଦୃଷ୍ଟିରେ ଦେଖିପାରିବା। କଥାଟା ହେଲା, ଓଡ଼ିଶା ପ୍ରକୃତିଗତ ଭାବେ ଦୁର୍ବଳ ନଥିଲା, ବରଂ ଏହାକୁ ଢାଞ୍ଚାଗତ ଭାବେ ଦୁର୍ବଳ କରାଯାଇଥିଲା।